ମନୁଷ୍ୟ ନିଜ ନିଜ ପ୍ରକୃତି ନେଇ ସେ କର୍ମ କରେ। ଯେଉଁମାନେ ଅହଙ୍କାରୀ, ମୂଢ଼, ସେମାନେ ମନରୁ ଗର୍ବ କରନ୍ତି, ମୁଁ ନିଜେ ଏ ସବୁକୁ କର୍ମ କରୁଛି। ଏହାର ଉଦ୍ଦେଶ୍ୟ ହେଲା, ମନୁଷ୍ୟ ଅଲଗା ଅଲଗା ପ୍ରକାର ମନୁଷ୍ୟ ଅଛନ୍ତି ଯେ ଯେତେ ବି ମନୁଷ୍ୟ, ସମସ୍ତେ ସମସ୍ତଙ୍କଠାରୁ ଅଲଗା। ସେ ସମସ୍ତଙ୍କ ହିସାବରେ କିଛି ନା କିଛି କର୍ମ କରିଥାନ୍ତି। ସେ କର୍ମକୁ ନିଜ ଉପରେ କେବେ ବି କ୍ରେଡ଼ିଟ୍ ଦେଇ ଦେବା ଉଚିତ ନୁହେଁ କି ଏ କାମକୁ ମୁଁ କରୁଛି, ଏ କାମକୁ ମୁଁ କରିଛି ବା ମୁଁ କରୁଛି ବା ଏ କାମକୁ ମୁଁ କରିବି, ଏ କାମକୁ ମୁଁ ହିଁ କେବଳ କରିବି, ଅଲଗା କେହି କରିନାହାନ୍ତି, ବା ଏ କାମକୁ ମୁଁ କରିଛି, ମୁଁ ଅଧିକ ସାହସୀ, ଇଏ ସିଏ, ଏମିତି କହିଲେ ବି କିଛି ଲାଭ ନଥାଏ। କାହିଁକିନା ଏଠି କୁହାଯାଉଛି ଯେ ଏ ଏମିତିକାର ଚିନ୍ତାଧାରା ବ୍ୟକ୍ତିଙ୍କୁ ଏଠି ଅହଙ୍କାରୀ ବୋଲି କୁହାଯାଇଛି। ମୂଢ଼, ସେମାନେ ଅହଙ୍କାରୀ, ଗର୍ବ ବା ଗର୍ବୀ, ଅଧିକ ଗର୍ବ ସକାଶରେ ଏସବୁ କହିଥାନ୍ତି। ଗର୍ବରୁ ହିଁ ମୃତ୍ୟୁ ହୋଇଥାଏ। ଗର୍ବ କେବେ ବି ଭଲ ନୁହେଁ, ଗର୍ବକୁ ଛାଡ଼ିବା ଭଲ। ତ ଯେଉଁ ଲୋକମାନେ ଗୁଣ କର୍ମ ତତ୍ତ୍ୱ ଜାଣେ, ସେ ଲୋକ ମୁଁ କରୁଛି ବୋଲି କେବେ ବି କହିନଥାଏ ନା କେବେ ଭାବିନଥାଏ, କାରଣ ତା'ର ଆତ୍ମଜ୍ଞାନ ଜାତ ହୋଇଥାଏ। ଯେଉଁମାନଙ୍କର ଆତ୍ମଜ୍ଞାନ ଜାତ ହୋଇଥାଏ, ସେ କଥା କେବେ ବି ଭାବନ୍ତିନି ଯେ ଏ କାମକୁ ମୁଁ କରୁଛି କି ଏ କାମ ମୁଁ କରିଥିଲି କି କରିବି, କି ହଁ ତାଙ୍କୁ ଭଲ କରିଦେଲି ମୁଁ, କି ମୁଁ ଭଲ ଡକ୍ଟର ଅଛି, ମୁଁ ଭଲ ଏ ରୋଗର ଭଲ ଏକାଟିଆ ହିଁ ମୁଁ ପ୍ରତିକାର କରିପାରିବି, ଅଲଗା କେହି କରିପାରିବେ ନାହିଁ। ୟାକୁ ଭାବିବା ଏ ଭୁଲ। ୟାକୁ ଯିଏ ଭାବିଥାନ୍ତି, ସେମାନେ ଅହଙ୍କାରୀ ହେଇଥାନ୍ତି। ଆଉ ଏକଥା ଯିଏ ନ ଭାବିକି କାମ କରିଥାନ୍ତି, ସେମାନଙ୍କର ଆତ୍ମଜ୍ଞାନ ଜାତ ହୋଇଥାଏ।